ହ୍ୟାଲୋ, ତମ ମାସ ହେଲାଣି ଦେଖୁଛି, କିଛି କହିପାରୁନି। ମୋ ନାଁ ହଉଛି ତାଟିଆ, ତମ ନାଁ ବେଲା ପରା? ଆଜି ଗଣିତ ପରୀକ୍ଷା ହବ ରେ ପିଲେ, ଯୋଉ ପିଲା 90 ଉପରକୁ ମାର୍କ ଆଣିବ ତାକୁ ଆମ ବାଡର ପିଆଜଟେ ପ୍ରାଇଜ ମିଳିବ। ଆଇ ଭିତର ଆଡେ ଦେଖେ ବୋଲେ ନା କିସ ଯେ ଚାଟଶାଳୀ ଡ୍ରପ ଆଉଟ ହେଲୁ ତୁ, ଏଟା ମାଇକ୍ରୋସ୍କୋପ ଲୋ କଣ ଧୁଣି ନେଇକି ହେଲା ଯେ କିଛି ଦୁଶୁନି ଆଇରେ। ବୋପା କ ଚଷମା କିଣ କାଇ ଆଡେ ଆଣେ ଦୁଥିଲ ବେଲା ମତେ କାଇଁ ଦୁଶିଲାନି ତ। ହେଲେ ତମେ ଫାଙ୍କା ଅଛ ନା? କି ହଚଲ ମୋର ପାଞ୍ଚଟା ବୟଫ୍ରେଣ୍ଡ ଜାଣିଛୁ ନା ନାଇଁ? ତୁ ଟୋକି ନା କାର ପଛ ସେଇଠୁ ମତେ କହିଲୁ? ସେ ପାଞ୍ଚଟାରୁ ଦିଟା ଫ୍ରେଣ୍ଡ ଜୋନ ରେ ପଡୁଛନ୍ତି, ଆଉ ତିନିଟା ହେଲେ କୋଳୁବୁ ନାଇଁ। କି ହସ ଏ ନାଇଁ, ମୁଁ କଣ ଭାବୁଥିଲି ହେଲେ ତୋ ବୟଫ୍ରେଣ୍ଡ ହେଲେ ଭଲ ହେଇଥାନ୍ତା ବା। ଏ ତାଟିଆ, ତୁ ମୋ ବୟଫ୍ରେଣ୍ଡ ହୋଇରେ ମୁଁ କିଏ ଜାଣିଛୁ? ତାଟିଆ ତାଟିଆ ନାଇଁ, ତାଟିଆ ମହାଙ୍ଗୁଡୋ ସବୁ। ତୋ ନାଁ ହଉଛି ବେଲା, ହୁଡି ବାହାରେ ବର୍ଷା ହେଲା, ତତେ ସେଦିନ ଗାଡି ଚକୁଡି ଦେଇଥାନ୍ତା, ମୁଁ ବଞ୍ଚେଇଲି, ତୋର ମନ ଅଛି ନା? ହେ ତୁଚ୍ଛ ପବନ ନା ଛାଡ଼ନାରେ। ଏରେ ବେଲା, କାଉ ତୋ ବୋଉ କୁ ନେଲା, ମନେ କେମିତି ପଡିଲ ତତେ? ଥା ମୁଁ ଫ୍ଲାସ୍ ବ୍ୟାଗ୍ କୁ ଯାଇକି ଦେଖୁଛି କଣ ହେଇଥିଲା। ଏ ବେଲା ସାଇଡ୍ ହେଲୋ, ମରିଲ ର ତାଟିଆ ବଞ୍ଚାରେ। ଏବେ ମନ ପଡିଲା ନା? ଏରେ ହଁ କାଟିଆ, ତୁ ଆକା ମୋ ହିରୋ ରେ। ଆଜି ଉପରଓଳି ହୋଟେଲୁ ଚା ଦୋସା ଖାଇବା? ନାଇଁ ନାଇଁ ନାଇଁ, ତୁ ଟଙ୍କାଟେ ଦବୁନି ଲୋ, ମୁଁ ଦେଇ ପଇସା ହେଲା। ବେଲା, ଓହ ମତେ ଉତ୍ତୁ ତା ଭୋକ ହେଲା। ବେଲା ଖାଇବା ପରା ଏବେ ମୋ ପେଟ କାଟିଲା। ବେଲା କି କେଣ ନାଇଁ ଭୋକ କହୁଥିଲ ମା ହୋଟେଲକୁ ଯାଉଛୁ ପାରେ ଖାଇବା ହେଲି? ଆଜି ଦବେଇ ଖାଇ ଯୋ ଯେ ପେଟ ଫୁଲ ହେଲା। ବେଲା ଏମିତି ଖାଉ ପାଣିଆ ଝାଡା ହେଇଛି ର ତାଟିଆ। ମୋ ନା ତାଟିଆ, ମୋ ଘୁଅ କଲର ମାଟିଆ। କୋଉଠି ଆପଣଙ୍କ ମସଲା ଦୋସା? ତାଟିଆ ବାବୁ, ଟେବୁଲ ରେ ଆଉ କଣ ଲାଗିବ କି ବା? ଏ ମୋ ପାଖରେ ପଇସା ନାହିଁ, ତୁ ଯାଲ ଭେକାରେ। ଇଏ ବା ପଇସା ନାହିଁ, ଦୋସା ଖାଇବା ପାଇଛି। ତୁ ଖାଇ ଖାଇ ହଉଥିଲୁ ପରେ ଭୋକ ପଳେଇଲା। ବେଲା କିନ୍ତି କିନ୍ତି ପଳେଇଲା? ମସଲା ବାମ୍ପଟି ମଗେଇ ନା ଖାଉ, ଦେଖ ତୋ ଇଚ୍ଛା। ମାହାଳିଆ ଦେଲେ ତୁ ଫିନାଇଲ ପି ଦଉଲ। ମୋ ବପାର ବରହମପୁର ଦଶଟା ଆଚାର ପାମ୍ପଡ ଦୋକାନ, ବୁଝିଲୁ ନା ନାଇଁ? ବେଲେ କଣ ମୁଁ ନାଚି? ତାହେଲେ ତୁ ମତେ ପଇସା ଦେଖଉ କିରା ତାଟିଆ? ନାଇଁ ଲୋ ଭିକାରି ଆପ, ମୁଁ ଚାଲି। ଏ ହେ ଥାଲ, ତୁ ଏମିତି କଥା ଧରିଲେ ହବ ଏଲୋ ଜାଗାରେ? ବୋଲେ ଟୋଟାଲ ଏବେ କେତେ ଟଙ୍କା ଧରିକି ଆସିଲୁ ତୁ? ମୋର ମୋର ମୁଣାରେ ଦି ଟଙ୍କିଆ କଇନ ଦିଟା ପଡିଥିଲ। ସେତିକିରେ ମତେ ଦୋସା କୋଉରେ ତୁ? ତୋ ନା ବେଲା, ମୋ ନା ତାଟିଆ, ତୋ ଘର ରାଉରକେଲା, ମୋ ଘର ପଟିଆ, ମତେ ବିବାହ ଯା ମୂଲିଆ ହେଇ ଖଟିଆ। ମୁହଁଟାକୁ ବକ୍ସିଂ ନା ମାରି ଧାଇ ପଳେଇ ଜାଣିଛୁ ନା? ସରଗ ଚାନ୍ଦ ପଡିଛି ଖସି।